ଆଜିର ମୋର କବିତାର ଶୀର୍ଷକ ହେଉଛି ଶକ୍ତିମୟୀ ନାରୀ। ନାରୀ କେବେ କମଳର ସୁକୁମାର ପାତ, ନାରୀ କେବେ କମଳର ସୁକୁମାର ପାତ, କେବେ ସେଇ ଅଗ୍ନି ଜଳାଉଥିବାର ରାତ। ସହିଷ୍ଣୁତାର ସାଗର ସେ ସ୍ନେହର ନୀଳାକାଶ, ସହିଷ୍ଣୁତାର ସାଗର ସେ ସ୍ନେହର ନୀଳାକାଶ, କିନ୍ତୁ ଅନ୍ୟାୟରେ ଉଠେ ସ୍ୱର ଆଉ ଭାଷ। ମା ସେ ଭଗିନୀ ପ୍ରେମିକା ସାଥୀ, ପ୍ରତିଭାରେ ପ୍ରକାଶୀ କରିଥାଏ ରାଜପାକ୍ଷୀ। ନାରୀ କେବେ ଦୁର୍ଗା କେବେ କାଳୀ ରୂପ, ଅନ୍ୟାୟକୁ ହଟାଇ ଜଗତରେ କରେ ସୂର୍ଯ୍ୟୋଦୟ ସ୍ୱରୂପ। ତାଠି ଅଛି ସାହସ, ତାଠି ଅଛି ଶକ୍ତିର ପ୍ରଭା, ନାରୀ ବିନା ଜୀବନ ଅଧୁରା ଅନାଭା। ନାରୀର ଚାହାଣୀ ଅଟେ ପ୍ରେମର ଅଭିସାର, ତାରି ହସରେ ରହେ ସୁଖର ଉତ୍ସାର। ସେଇ ସ୍ନେହର ସାଗର ମମତାର ଧାର, ତାରି କୋଳରେ ଅଛି ସ୍ୱର୍ଗର ଦ୍ୱାର। ନାରୀର ସ୍ପର୍ଶେ ନାଶେ ଦୁଃଖର ଛାୟା, ତାଠି ରହିଛି ଜୀବନର ମିଠା ମିଠା ମାୟା। ନାରୀ ଅଟେ ମହାମାୟୀ କରୁଣାମୟୀ, ତାକୁ ସମ୍ମାନ କର। ନାରୀ ସୃଷ୍ଟିର ଆଦିଶକ୍ତି, ଆମ ସମାଜର, ଆମ ସଂସ୍କୃତିର। ଧନ୍ୟବାଦ।